ଭଟ୍ଲିର ବିଭିନ୍ନ ସ୍ଥାନରେ ପୁଅ ଜିଉଁତିଆ ଉଦ୍ଯାପିତ। ଭଟ୍ଲି ଦଧିବାବନ ମନ୍ଦିର ପ୍ରାଙ୍ଗଣରେ ପୁଅ ଜିଉଁତିଆ ଆନନ୍ଦ ଉତ୍ସାହର ସହିତ ପାଳିତ ହୋଇଯାଇଛି। ଗ୍ରାମର ମାଆମାନେ ନିଜର ପୁଅ ଝିଅମାନଙ୍କର ଦୀର୍ଘାୟୁ ପାଇଁ ନିର୍ଜଳା ଉପବାସ ରହିଥିଲେ। ଗ୍ରାମର ପୋଖରୀକୁ ଯାଇ ସେଠାରେ ଶୁଦ୍ଧ ସ୍ନାନ କରି ବାଲୁକା ଲିଙ୍ଗ ସ୍ଥାପନ କରି ପୂଜା ଅର୍ଚ୍ଚନା କରିଥିଲେ। ସନ୍ଧ୍ୟାରେ ବିଭିନ୍ନ ପ୍ରକାରର ଫୁଲ ଫଳ ଦୁବ ଧୂପ ଦୀପ ଯୁଗାର ଆଦି ପୂଜା ସାମଗ୍ରୀ ଧରି ପୂଜା ମଣ୍ଡପରେ ପହଞ୍ଚି ଉପସ୍ଥିତ ଥିଲେ। ପୂଜା ମଣ୍ଡପରେ ସାମୂହିକ ପୂଜା ଆରାଧନା କରାଯାଇଥିଲା। ଏହି ପୂଜା ସମୟରେ ସନ୍ତାନମାନଙ୍କ ଦୀର୍ଘାୟୁ ସୁସ୍ଥ ଓ ନିରାମୟ ଜୀବନଯାପନ କାମନା କରିଥିଲେ। ପୂଜା ଅର୍ଚ୍ଚନା ପରେ ଆଜି ନିଜ ନିଜ ଘରକୁ ଆସି ପୁଅ ଝିଅଙ୍କୁ ଦୁବ ଛୁଆଁଇଥିଲେ। ସେହିପରି ଭଟ୍ଲି ଭଟ୍ଲି ବସ୍ଷ୍ଟାଣ୍ଡ କୁସନପୁରୀ ସମେତ ଭଟ୍ଲି ବ୍ଲକର ସମସ୍ତ ଗାଁମାନଙ୍କରେ ପାଳିତ ହୋଇଥିଲା ପୁଅ ଜିଉଁତିଆ।